ଭାଇ ମାନେ ଡ୍ୟାନ୍ସ ଦେଖ ଡ୍ୟାନ୍ସ ବହୁତ ବଢ଼ିଆ ଡ୍ୟାନ୍ସ ହେଉଛି ହେଲା ଭାଇ ହେଲା ହେଲା ରହିଯା ରହିଯା ତ ହେଲେ ସାଙ୍ଗମାନେ ମୁଁ ଓଡ଼ିଆ କାରିଗର ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଡକ୍ଟର ତାରଟା ଏତେ ଛିଣ୍ଡୁଛି ସାଙ୍ଗମାନେ ମୁଁ ବହୁତ ବିରକ୍ତ ହେଇଗଲି। ତ କିଛି ଦେଖ ଏମିତି ଗ୍ଲୁକନ୍ ବି ଦେଇଛି ହେଲେ କିଛି କାମ କରୁ। ଆପଣଙ୍କ କ'ଣ ଆଇଡ଼ିଆ ଅଛି ତ ନିହାତି ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଏହାକୁ ସଲ୍ୟୁସନ୍ କରିବ। ତ ମୁଁ ଜାଣିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଶିଖେଇବି ତ ଏଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ନିହାତି କିଛି ଶିଖିଯିବେ। ବାପରେ ୟାର ଭିତରେ ଦେଖ ସାଙ୍ଗମାନେ କେତେ ଜିନିଷ ଅଛି। ତ ଚାଲନ୍ତୁ ମୁଁ ୟାର କନେକ୍ସନ୍ ଅଲଗାଇ ଦେଉଛି। ଓ ବାପରେ ରେ ଏଇଟା କ'ଣ ପଡ଼ିଲା। ଓହୋ ଆମକୁ ଦେଖ ସାଙ୍ଗମାନେ ଏମିତି ଗୋଟେ ଓଲ୍ଡ ପୁରୁଣା ଚାର୍ଜର୍ର ଏମିତି ୱେୟାର୍କୁ ଆଣିବାକୁ ପଡ଼ିବ। ଆମକୁ ଏହା ଦରକାର ଯେଉଁ ଚାର୍ଜର୍ର ସାଇଡ଼୍ରେ ଲାଗିଥାଏ ୟାକୁ। ତ ୟାକୁ ଆଣିଲେ କରିବା କ'ଣ ଚାଲନ୍ତୁ ଡ୍ରିଲ୍ ସାହାଯ୍ୟରେ ହୋଲ୍ କରିବା ୟାର ଯେଉଁ ପ୍ଲାଷ୍ଟିକ୍ଟାକୁ ଅଛି। ବାପରେ ଏହା ସାହାଯ୍ୟରେ ମୁଁ ଏମିତି ଦେଖନ୍ତୁ ୟାର ସବୁ ଭିତରର ପ୍ଲାଷ୍ଟିକ୍ଟାକୁ ଅଲଗାଇ ଦେବା ବାହାରକୁ ଏବଂ ତାପରେ କରିବା କ'ଣ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଆପଣ ବହୁତ ଟିକେ ଲେଟ୍ ହେବା ସାଙ୍ଗମାନେ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିଯିବ ୟାର ପ୍ଲାଷ୍ଟିକ୍କୁ ବାହାରକୁ ବାହାର କରିବା ଦ୍ୱାରା କ'ଣ ହେଇଯିବ ଏହା ହୋଲ୍ ହେଇଯିବ ଦେଖନ୍ତୁ ବହୁତ ସହଜ। ସାଙ୍ଗମାନେ ଗୋଟେ ଲାଇକ୍ ସବସ୍କ୍ରାଇବ୍ ତ ନିହାତି କରିବେ ଏଇ ଓଡ଼ିଆ କାରିଗର ଭାଇର ଚ୍ୟାନେଲକୁ। ତ ଚାଲନ୍ତୁ ଆଗକୁ ବଢ଼ିବା ଦେଖନ୍ତୁ ଭାଇ ମ୍ୟୁଜିକ୍ ଚଲାଓ। ବାପରେ ବହୁତ କଷ୍ଟ ଲାଗିଲା ଭାଇ ୟାକୁ ଲଗାଇବା ଦ୍ୱାରା। ତ ଏମିତି ଆପଣଙ୍କୁ ଟିକେ ଲେଟ୍ ହେବ ତ ଚାଲନ୍ତୁ ଲଗାଇବା ରହିଯାଅ ଭାଇ ଲଗାଇବା ନାହିଁ। ପ୍ରଥମେ ୟାର ଆମେ ଟିକେ କଣ୍ଟିନ୍ୟୁଟି ତ ଦେଖିନେଉ ଯେ କେଉଁଟା ପଜିଟିଭ୍ ସାଇଡ଼୍ ଆଉ କେଉଁଟା ନେଗେଟିଭ୍ ସାଇଡ଼୍। ତ ବାହାର ସାଇଡ଼୍ଟା ନେଗେଟିଭ୍ ହୋଇଥାଏ ସାଙ୍ଗମାନେ। ତ ଆପଣଙ୍କୁ ଦେଖାଇବା ପାଇଁ ମୁଁ ମଲ୍ଟିମିଟର୍ରେ କିଛି କନେକ୍ସନ୍ ଦେଖାଇ ଦେଉଛି। ଏ ଦେଖନ୍ତୁ କଣ୍ଟିନ୍ୟୁଟି ଦେଖନ୍ତୁ ଦେଖିବା ଏଇଟା ହେଉଛି ପଜିଟିଭ୍ ସାଇଡ଼୍ ଭିତର ପଟଟା ହେଉଛି ପଜିଟିଭ୍ ସାଇଡ଼୍। ତ ଆମେ ଆଡ଼ପ୍ଟର୍ରେ ପଜିଟିଭ୍ ସାଇଡ଼୍ ଏଇଟା ହେଉଛି ନେଗେଟିଭ୍ ସାଇଡ଼୍ ଦେଖିଲ ଭାଇ ଦେଖ ନେଗେଟିଭ୍ ସାଇଡ଼୍ରେ କଣ୍ଟିନ୍ୟୁଟି ଆସୁନି ପଜିଟିଭ୍ରେ ଆସୁଛି। ତ ଚାଲନ୍ତୁ ମୁଁ କନେକ୍ସନ୍ କରିଦେଲି। ବାପରେ ଏଇଟା କ'ଣ ମଦ ନା ନା ଏଇଟା ବି ପେଟ୍ରୋଲ। ଆଚ୍ଛା ପେଟ୍ରୋଲର କ'ଣ କାମ କିଛି ସୋଲ୍ଡରିଂ କରିସାରିଲା ପରେ ସାଙ୍ଗମାନେ ଆପଣ ନିହାତି ପେଟ୍ରୋଲର ୟୁଜ୍ କରିବେ। ପୁରା କାଚ ଭଳିଆ ଚକଚକ ହେଇଗଲା ଭାଇ। ତ ଏଇ ଦେଖ ମୁଁ ଲଗାଇଦେଲି ଆପଣ ଭାଇ ଖାପ ଖାପ ଜଲ୍ଦି ୟାକୁ କ୍ଲୋଜ୍ କର। ବାସ୍ ବାସ୍ ଦେଖନ୍ତୁ ସାଙ୍ଗମାନେ ଏମିତି ହେଇଗଲା। ଚାଲନ୍ତୁ ସେଲୋ ଟ୍ୟାପ୍ ଲଗାଇଦେବା। ତ ଫ୍ରେଣ୍ଡସ୍ ଏମିତି ଲଗାଇଲା ପରେ ତାପରେ କ'ଣ କରିବି ଏମିତି ଦେଖନ୍ତୁ ସୋଲ୍ଡରିଂ ଆଇରନ୍ ଗରମ ସୋଲ୍ଡରିଂ ଆଇରନ୍ଟାକୁ ଏମିତି ଲଗାଇଦେବି ଯାହା ଏହା ପୁରା ପେଷ୍ଟ ହେଇଯିବ ଆଉ ଖୋଲିବାର ଚାନ୍ସ ହିଁ ନାହିଁ। ଦେଖ ଏଇଟା ହେଉଛି ଇଲେକ୍ଟ୍ରିକ୍ ବୋର୍ଡ ତ ଟେଷ୍ଟିଂ କରିବା କ'ଣ ଭାବୁଛ ଟେଷ୍ଟିଂ କରିବା କି ନାହିଁ। ତ ଚାଲନ୍ତୁ ମଲ୍ଟିମିଟର ଟିକେ ଭାଇ ଦେଖିଦେବା। ତ ଏଇଟା ହେଉଛି ଗୋଟେ ଜେନ୍ୟୁନ୍ ଭିଡ଼ିଓ ସାଙ୍ଗମାନେ ଭିଡ଼ିଓଟାକୁ ନିହାତି ପସନ୍ଦ ଲାଗିଥିବ ମୁଁ ଆପଣଙ୍କୁ ଜାଣିଛି ଏ ଭିଡ଼ିଓରେ। ଇଏ ହେ ଏ ଫେଭିକଲ୍ ତ କୌଣସି ଭିଡ଼ିଓରେ ଆସିନାହିଁ ବୋଲି ଆପଣ ଜାଣିନଥିବେ ଫେଭିକଲ୍ ବିନା ତ ଭିଡ଼ିଓ ଅଧୁରା ସାଙ୍ଗମାନେ। ତ ଏମିତି ଆକୁ ଲଗାଇଦେବା ଦେଖନ୍ତୁ କ'ଣ ହେବ ତାରକୁ ମଜବୁତରେ ରଖିଦେବ ପେଷ୍ଟ କରିକି। ତ ଆପଣ ବି ଏମିତି ବ୍ୟବହାର କରିବେ ମୁଁ ଯେମିତି ଆପଣଙ୍କୁ ମୁଁ ପ୍ରୋସିଜର୍ ବତାଇଦେଲି ସାଙ୍ଗମାନେ ନିହାତି ଘରେ ଟ୍ରାଏ କରିବି। ତ ମିଳିବା ଆଉ ଗୋଟେ ଭିଡ଼ିଓରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଫ୍ରେଣ୍ଡସ୍ ସି ୟୁ ସୁନ୍। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭଲ ଭିଡ଼ିଓ ଆଣିକି ଆସିବି।